ଲାଞ୍ଚ, କାହା ହାତରେ ମୃଦଙ୍ଗ ତ ଆଉ କାହା ହାତରେ ଚାମର। କିଛି ଏମିତି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ଆଜି ରାଜଭବନଠାରେ। ଝାଞ୍ଜ ମୃଦଙ୍ଗରେ ପୁରା ପ୍ରକମ୍ପିତ ହୋଇ ଉଠିଥିଲା ରାଜଭବନ ପରିସର। ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦ ପକ୍ଷରୁ ଆଜି ରାଜଭବନ ସମ୍ମୁଖରେ ଦଶ ଦଫା ଦାବି ନେଇ ପ୍ରତିବାଦ କରିଛନ୍ତି ପାଲା ଗାୟକ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ପାଲା ଗାୟକ ସେମାନଙ୍କ ପାରମ୍ପରିକ ନୃତ୍ୟ ବାଦ୍ୟ ସହ ଚାମର ଆଳତି କରି ଆନ୍ଦୋଳନ କରିଛନ୍ତି। ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ରାଶି 3000କୁ ବୃଦ୍ଧି, 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ଆକସ୍ମିକ ମୃତ୍ୟୁରେ ପରିବାରକୁ 5 ଲକ୍ଷର ସହାୟତା, ପାଲା ମଞ୍ଚକୁ 5 ଦିନ ପାଲା ପରିବେଷଣ ନିମନ୍ତେ ଆର୍ଥିକ ସହାୟତା, ପରିଷଦର କାର୍ଯ୍ୟାଳୟ ନିମନ୍ତେ ବିନା ମୂଲ୍ୟରେ ଜମି, ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀରେ ପାଲା ଗାୟକ ପ୍ରତିନିଧି, ପାଲା ଏକାଡେମୀ ପ୍ରତିଷ୍ଠା କରିବା ଓ ପଞ୍ଜୀକୃତଙ୍କୁ ପରିଚୟପତ୍ର ସହ କରୋନା ସଚେତନତାମୂଳକ ପାଲା ପ୍ରଦର୍ଶନକୁ ବ୍ୟାପକ କରିବା ଭଳି ବିଭିନ୍ନ ଦାବି ଉଲ୍ଲେଖ କରି ଆଜି ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ ପାଲା ଗାୟକ। ପାଲା ଏମିତି ଗୋଟିଏ କଳା, ବାପା ମା ଭାଇ ଭଉଣୀ ସମସ୍ତେ ଦେଖିପାରିବେ, ସମସ୍ତେ ଶୁଣିପାରିବେ, ସମସ୍ତେ ଜାଣିପାରିବେ। ଜଣଙ୍କର ପିଲାଟେ ଜନ୍ମ ହେଲେ, ଶୁଭ କାର୍ଯ୍ୟ ହେଲେ କିମ୍ବା ଘର ପ୍ରତିଷ୍ଠା ହେଲେ, ଷୋଳ ପାଲା ହେଲେ ଆମେ 16 ପାଲା ଗାଉଁ। ସେ 16 ପାଲା ଭିତରେ ମାନସିକ ଚାମର ଟିକେ ଯଦି କାହା ଉପରେ ଟେକିଦେବୁ ସେଇଟା ମଙ୍ଗଳ କାମନା ହୁଏ। ଆମ ପାଇଁ ପ୍ରଥମ ଦାବି ତ 3000 ଟଙ୍କା ଭତ୍ତା କରାଯାଉ। ଦ୍ୱିତୀୟ ଦାବି, ଯଦି କୌଣସି କଳାକାର ରୋଗଗ୍ରସ୍ତରେ ପଡ଼ୁଛି ତାକୁ 10000 ଟଙ୍କା ସାହାଯ୍ୟ କରାଯାଉ। ଯଦି କୌଣସି କଳାକାର ଏକ୍ସପାର୍ଟ ହୋଇଯାଆନ୍ତି ତାଙ୍କୁ କିଛି ସାହାଯ୍ୟ କରାଯାଉ। ଏବଂ ପାଲା କଳା ଦୀର୍ଘ ଦିନ ହେଲା ବନ୍ଦ ଅଛି, ସେଇ ପାଲା କଳାକୁ ଉତ୍ସାହିତ କରନ୍ତୁ, ଆମେ ସେଥିରୁ ବଞ୍ଚିଛୁ। ଏବଂ ସେ ପାଲା କେମିତି ଚାଲିବ, ସବୁ ଗାଁ ଗାଁରେ ପ୍ରତି ଜାଗାରେ ଗୋଟିଏ ଗୋଟିଏ ପାଲା ମଣ୍ଡପ କରାଯାଉ। ତେବେ ଦଶ ଦଫା ଦାବି ନେଇ ବିଭିନ୍ନ ଜିଲ୍ଲାରୁ ବାଦୀପାଲା ମଞ୍ଚର ଗାୟକ ଗାୟିକାମାନେ ଉପସ୍ଥିତ ଥିଲେ। ଏହାପରେ ସରକାରଙ୍କ ପାଖରେ ନିଜର ଦଶ ଦଫା ଦାବି ନେଇ ଆଜି ରାଜ୍ୟପାଳଙ୍କୁ ଭେଟିଥିଲେ। ଶେଷରେ ଏନେଇ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ସହ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆହୁରି ଜୋରଦାର ପ୍ରତିବାଦ ହେବା ନେଇ ଚେତାବନୀ ଦେଇଛନ୍ତି ପାଲା ଗାୟକମାନେ। ଯେଉଁ ପାଲାକାରମାନେ ଠାକୁରଙ୍କୁ ପ୍ରଥମେ ବସେଇ ପୂଜା ହେବା ପରେ ବିଶ୍ୱର ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ ନାରାୟଣଙ୍କର ନାମରେ ହରିବୋଲ ଦେଇଥାନ୍ତି, ଭାଷାକୁ ବଞ୍ଚିବା ପାଇଁ ସାରଳାଙ୍କ ନାମରେ ହରିବୋଲ ଦେଇଥାନ୍ତି, ସେଇ ଭାଷାର ସୁରକ୍ଷା ପାଇଁ ମାନ୍ୟବର ସରକାର ପାଲାକାରମାନଙ୍କର ଏ ଯେଉଁ ଦଶ ଦଫା ସମ୍ବଳିତ ଦାବି, ଏହାକୁ ଗ୍ରହଣ କଲେ ଆମେ ନିଶ୍ଚିତ ଭାବରେ କୃତଜ୍ଞ ହେବୁ। ଦୀର୍ଘ 2 ବର୍ଷ ଧରି ମହାମାରୀ କରୋନା ଯୋଗୁଁ ପାଲା ଗାୟକଙ୍କ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଏବେ ପୁଣି ଓମିକ୍ରନକୁ ନେଇ ଚିନ୍ତା କରାଯାଉଛି। ତେଣୁ ଏଭଳି ସ୍ଥିତିରେ ଅପେକ୍ଷା କେବେ ସରକାରଙ୍କ ନିଦ ଭାଙ୍ଗିବ ଆଉ କେବେ ଏ ଶତାଧିକ ପାଲା ଗାୟକଙ୍କ ଦାବି ପୂରଣ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।